ଏହି ଭିडिଓ ମାଧ୍ୟମରେ ଶତ୍ରୁ ପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାରୀ ମନ୍ତ୍ର କହିବା ପାଇଁ ଯାଉଛି। ଯଦି ଆପଣମାନଙ୍କର ଶତ୍ରୁ ଥାନ୍ତି ତାହେଲେ ଆପଣମାନେ ଏହି ମନ୍ତ୍ରକୁ ନିଶ୍ଚୟ ପ୍ରୟୋଗ କରନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ମନ୍ତ୍ରଟି କହିବି ସେଇଟା ହନୁମାନଙ୍କର ମନ୍ତ୍ର। ଆପଣମାନେ ଅନେକ ପ୍ରକାରର ହନୁମାନଙ୍କ ମନ୍ତ୍ର ଶୁଣିଥିବେ, କିନ୍ତୁ ଏହି ମନ୍ତ୍ରଟି ଆପଣମାନେ ଶୁଣି ନଥିବେ। କେବଳ ମାତ୍ର ଆପଣମାନେ ଏହି ମନ୍ତ୍ରଟିକୁ 7 ଥର ହିଁ ଉଚ୍ଚାରଣ କରିବାକୁ ପଡ଼ିବ। ଦେଖିବେ ଆପଣମାନଙ୍କର ଯେତେ ମଧ୍ୟ ଶତ୍ରୁ ଥିବେ ତାଙ୍କର ଅବସ୍ଥା କ'ଣ ହେବ ଆପଣମାନେ ଏହି ମନ୍ତ୍ରଟି ଉଚ୍ଚାରଣ କରିଲା ପରେ ହିଁ ଜାଣିବେ। ଯଦି କୌଣସି ସ୍ତ୍ରୀ କିମ୍ବା ପୁରୁଷ, ପୁଅ କିମ୍ବା ଝିଅ କାହାକୁ ସେ ପ୍ରେମ କରୁଥିଲେ, କିନ୍ତୁ ବର୍ତ୍ତମାନ ସେହି ପ୍ରେମିକ ହେଉ କିମ୍ବା ପ୍ରେମିକା ତାଙ୍କଠାରୁ ଦୂରେଇକି ଯାଇଛି, କେବଳ ମାତ୍ର ଆପଣମାନେ ଏହି ତାବିଜଟିକୁ ନିଜ ବେକରେ କିମ୍ବା ହାତରେ ଧାରଣ କରିବେ। ସେ ସହସ୍ର ଯୋଜନରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ଆକୃଷ୍ଟ ହେଇଯିବ। ଦେଖନ୍ତୁ, ଏହି ତାବିଜଟି ଆପଣମାନଙ୍କୁ ଫ୍ରିରେ ଦିଆଯିବ, କିନ୍ତୁ ଯେଉଁ ପୂଜା ବିଧି ହୁଏ ଷୋଡ଼ଶ ଉପଚାର, ପଞ୍ଚ ଉପଚାର, ତନ୍ତ୍ର ସିଦ୍ଧି, ସେଇଟା ଆପଣଙ୍କ ନାଁ ଅନୁସାରେ କରିବାକୁ ପଡ଼ିଥାଏ। ଯଦି ଆପଣମାନେ ଷୋଡ଼ଶ ଉପଚାର, ପଞ୍ଚ ଉପଚାର, ତନ୍ତ୍ର ସିଦ୍ଧି ନିଜେ କରିବେ ତାହେଲେ ଆମେ ଆପଣମାନଙ୍କୁ ତାବିଜଟି ବାଇପୋଷ୍ଟ ମାଧ୍ୟମରେ ଫ୍ରିରେ ପଠାଇଦେବୁ। ଯଦି ଆମଠୁ କରେଇକି ନେବେ ତାହେଲେ ଆପଣମାନଙ୍କୁ ଏହି ପୂଜା ଖର୍ଚ୍ଚ ଉଠାଇବାକୁ ପଡ଼ିବ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି ଏହି ନମ୍ବରକୁ କଲ୍ କରିବେ। 7 ଦିନ ମଧ୍ୟରେ ଆପଣଙ୍କ ଆଡ୍ରେସ୍ରେ ଏଇଟା ପହଞ୍ଚିଯିବ। ମୁଁ ଆପଣମାନଙ୍କୁ ମନ୍ତ୍ରଟି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଓମ୍ ଐଂ ହ୍ଲିଂ କ୍ଲିଂ ମହାବଳାୟ ହନୁମତେ ନମଃ। ଦେଖନ୍ତୁ, ଆପଣମାନେ ଏହି ମନ୍ତ୍ରଟିକୁ 2 ଥର 3 ଥର ଶୁଣିବେ। ଗୋଟିଏ ପେନ୍ କାଗଜ ନେବେ, ସେଠି ଲେଖିବେ। ତାପରେ ଏହି ମନ୍ତ୍ରଟିକୁ ଆପଣମାନେ ଭଲ ଭାବରେ ମୁଖସ୍ଥ କରିଦେବେ, ଯେମିତିକି ଆପଣଙ୍କ ମସ୍ତିଷ୍କରେ ଏହି ମନ୍ତ୍ରଟି ରହିଯିବ। ତାପରେ ଆପଣମାନେ ମଙ୍ଗଳବାର ଦିନ କ'ଣ କରିବେ, ଭଗବାନ ହନୁମାନଙ୍କୁ ଆପଣମାନେ ପୂଜାର୍ଚ୍ଚନା, ସିନ୍ଦୁର ଇତ୍ୟାଦି ଦେଇକି କରିବେ। ତାପରେ ଆପଣମାନେ ଏହି ମନ୍ତ୍ରଟିକୁ ପ୍ରଥମେ 108 ଥର ଜପ କରିବେ। ତାପରେ ଆପଣମାନେ ପ୍ରତିଦିନ ମନ୍ତ୍ରଟିକୁ 7 ଥର ଲେଖାଏଁ 21 ଦିନ ପର୍ଯ୍ୟନ୍ତ ଜପ କରିବେ। ତାହେଲେ ଆପଣମାନଙ୍କର ଶତ୍ରୁ ଅଟୋମେଟିକଲି ଦମନ ହେବାକୁ ଲାଗିବେ। ଆପଣମାନଙ୍କର କୌଣସି ଶତ୍ରୁ ଆପଣମାନଙ୍କ ପାଖକୁ ଆସିପାରିବେ ନାହିଁ। ହନୁମାନଙ୍କର ପୂଜାର୍ଚ୍ଚନା ଆପଣମାନେ ଯାଇକି ମନ୍ଦିରରେ କରିପାରିବେ ଏବଂ ମନ୍ତ୍ର ଜପ ମନ୍ଦିରରେ ଯଦି ସୁବିଧା ଅଛି ମନ୍ଦିରରେ ମଧ୍ୟ କରିପାରିବେ। ନଚେତ୍ ଆପଣମାନେ ନିଜ ଘରକୁ ଆସିକି ମଧ୍ୟ ପ୍ରଥମେ 108 ଥର ସଂଖ୍ୟାରେ ମନ୍ତ୍ର ଜପ କରିବେ। କିନ୍ତୁ ଆପଣମାନେ ଗୋଟିଏ କଥା ଧ୍ୟାନ ଦେବେ, ଆପଣମାନେ କୌଣସି ଆସନ ନିହାତି ନେବେ। ଆପଣମାନଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ଆସନ ନାହିଁ ତାହେଲେ ଆପଣମାନେ ଗୋଟିଏ କମ୍ବଳକୁ ସଫାସୁତୁରା କରିବେ। ସେହି କମ୍ବଳରେ ବସିକି ଆପଣମାନେ ମନ୍ତ୍ର ଜପ କରିବେ। କିମ୍ବା ଆପଣମାନେ କୌଣସି ତୃଣ ଆସନ, ତୃଣ ମାନେ ଘାସ ଆସନରେ ବସିକି ଆପଣମାନେ ଏହି ମନ୍ତ୍ର ସିଦ୍ଧି କରିପାରିବେ। କିନ୍ତୁ କୌଣସି ପ୍ଲାଷ୍ଟିକ ପଟିରେ ଆପଣମାନେ ବସିକି ଏହି ମନ୍ତ୍ର ପ୍ରୟୋଗ କରିବେ ନାହିଁ। କେମିତି ଜାଣିବେ ଆପଣମାନଙ୍କର 108 ଥର ହେଲା ବୋଲିକି? କାହିଁକି ନା ଆପଣମାନଙ୍କୁ ମାଳା ଦରକାର ପଡ଼ିବ। ଆପଣମାନେ ଗୋଟିଏ ରୁଦ୍ରାକ୍ଷ ମାଳା ନେବେ, କିନ୍ତୁ ମାଳା ଯେଉଁଟା ଶୁଦ୍ଧ ହୋଇଥିବା ନିହାତି ଆବଶ୍ୟକ। ଆପଣମାନେ ଶୁଦ୍ଧ କେମିତି କରାଯାଏ ଏହାର ବିଧିବିଧାନ ଜାଣିନଥିଲେ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଦେଖିକି ଜାଣିପାରିବେ। ନଚେତ୍ ଆପଣମାନେ କୌଣସି ବ୍ରାହ୍ମଣକୁ ଦେଇକି ମଧ୍ୟ ଏହି ମାଳାଟିକୁ ସିଦ୍ଧି କରାଇ ନେବେ। ତାପରେ ଆପଣମାନେ ମନ୍ତ୍ର ଜପରେ ବ୍ୟବହାର କରିବେ। ବିନା ସିଦ୍ଧିର ମାଳା ଯଦି ଜପ କରନ୍ତି ତାହେଲେ ଆପଣମାନଙ୍କୁ ବିପରୀତ ଫଳ ଭୋଗିବାକୁ ପଡ଼ିପାରେ। ତେଣୁ ନିହାତି ଭାବରେ ସିଦ୍ଧ ମାଳାରେ ଏକା ଆପଣମାନେ ଯେକୌଣସି ମନ୍ତ୍ର ଜପ କରନ୍ତୁ।